ଗାଇଜ୍ ଆଜି ଗୋଟେ ପେଟ୍ରୋଲ ପମ୍ପରେ ଭେକେନ୍ସି ବାହାରିଛି ଭୁବନେଶ୍ୱରରେ, ସୋମନାଥ ମୋଟର୍ସ ପେଟ୍ରୋଲ ପମ୍ପ। ଯଦି ଆମେ ସିଆର୍ପି ଛକରୁ ଫାୟାର୍ ଷ୍ଟେସନ ଆଡ଼କୁ ଯିବା, ଏଇଟା ବାଟରେ ପଡ଼ିବ। ଏଠି ସମସ୍ତେ ଆପ୍ଲାଏ କରିପାରିବେ, ପୁଅ ବା ଝିଅ ସମସ୍ତେ ଆପ୍ଲାଏ କରିପାରିବେ। କାମ ରହିବ ପେଟ୍ରୋଲ ବା ଡିଜେଲ ଭରିବା ଗାଡ଼ିମାନଙ୍କରେ। ଏଠି କ'ଣ କ'ଣ ସୁବିଧା ଅଛି, କ'ଣ କ'ଣ ଫାସିଲିଟି ମିଳିବ, କେତେ କ'ଣ ସାଲାରି ମିଳିବ, କେମିତି ଆପ୍ଲାଏ କରିବେ, ସବୁ ଡିଟେଲ୍ସ ଆମେ ଆଗକୁ କଥା ହେବା। ତା ପୂର୍ବରୁ ବସ୍ ମୁଁ ଗୋଟେ ଛୋଟ କଥା ଆପଣମାନଙ୍କ ସହିତ ସେୟାର କରିବି। ଆଜି ମର୍ଣ୍ଣିଂରେ ବହୁତ ଗୁଡ଼ିଏ ମେସେଜ ଆସିଲା, ତା ଭିତରୁ 9-10 ଜଣ ଥିଲେ ଭିଡିଓର ସ୍କ୍ରିନଶଟ୍ ନେଇ ସେଣ୍ଡ କରିଥିଲେ। ବାଇ ମିଷ୍ଟେକ୍ ଆଜି କେମିତି ହେଇଛି କହିପାରିବିନି, ମର୍ଣ୍ଣିଂରେ ସେମାନେ ଭିଡିଓର ସ୍କ୍ରିନଶଟ୍ ନେଇଛନ୍ତି, ସେଣ୍ଡ କରିଛନ୍ତି କି ଆମକୁ ଏଇ ଜବ୍ଟି ଦରକାର, ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ। ଓକେ, ସୋ ମୋ ମନକୁ କ'ଣ ଆସିଲା, ମୁଁ ସମସ୍ତଙ୍କ ଫଟୋଜରେ କ୍ଲିକ୍ କରି ଦେଖିଲି, ଗାଇଜ୍ 9 ଜଣ ଲୋକ ସେଣ୍ଡ କରିଥିଲେ, ତାଙ୍କ ଭିତରୁ ମାତ୍ର ଜଣେ ସବସ୍କ୍ରାଇବ୍ କରିଛନ୍ତି, ବାକି କେହି ସବସ୍କ୍ରାଇବ୍ କରିନାହାନ୍ତି। ତାଙ୍କ ଭିତରୁ 2-3 ଜଣ 2-3 ଲକ୍ଷ ଭିଡିଓ ପ୍ଲେ କରୁଛନ୍ତି, ଶୋ କରୁଛି, ରେଡ୍ କଲର୍ ଲାଇନ୍ ପଡ଼େ ନା, ତ ସେଇଟା ବି ଶୋ କରୁଛି, ବାକି ସବସ୍କ୍ରାଇବ୍ କରିନାହାନ୍ତି। ତାପରେ ମୁଁ ଜାଣିଲି କି ଏଠି ସବୁ ହେଲ୍ପ ମାଗିବାକୁ ତ ରାଜି ଅଛନ୍ତି, ବଟ୍ ହେଲ୍ପ କରିବାକୁ ରାଜି ନାହାନ୍ତି। ସୋ ଯାହା ବି ହଉ ଗାଇଜ୍, ଆମେ ଆଗକୁ ଯିବା। ଆମେ ପେଟ୍ରୋଲ ପମ୍ପର ଭେକେନ୍ସି ଉପରେ କଥା ହଉଥିଲେ। ଏଠି ସମସ୍ତେ ପୁଅ ଆଉ ଝିଅ ସମସ୍ତେ ଆପ୍ଲାଏ କରିପାରିବେ, ଅଲ୍ ଓଭର୍ ଓଡ଼ିଶା ସବୁ ଜିଲ୍ଲାର ପିଲାମାନେ ବି ଆବେଦନ କରିପାରିବେ। ଏଠି ବହୁତ ଗୁଡ଼ିଏ ଏବେ ଭେକେନ୍ସି ବାହାରିଛି, ଆଉ ଏଠି କ୍ୱାଲିଫିକେସନ ପ୍ଲସ୍ ଟୁ ରଖିଛନ୍ତି, ପ୍ଲସ୍ ଟୁ ଯେଉଁମାନେ ପାସ୍ କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ। ଆଉ ତା ସହିତ ଏଠି ପିଏ ପିଏସ୍ଆଇ ବି କଟିବ, ଭଲ ଫାସିଲିଟି ଅଛି, କିନ୍ତୁ ରହିବା ଖାଇବା ଦେବେନି, ସେଟା ନିଜ ହାତରୁ। ଏଠି ଆପଣଙ୍କର ସାଲାରି ମିଳିବ 12,000 ଟଙ୍କା ମାସକୁ। ଓକେ, ପିଏ ପିଏସ୍ଆଇ ଏକ୍ସଟ୍ରା, ପିଏ ପିଏସ୍ଆଇ ପରେ ଆପଣଙ୍କୁ 12,000 ସାଲାରି ମିଳିବ। ଖାଲି ପେଟ୍ରୋଲ ପମ୍ପ ନାହିଁ, ଏମିତି ଆଜି ବହୁତ ଗୁଡ଼ିଏ ଜବ୍ ଇନଫର୍ମେସନ ମୋ ପାଖକୁ ଆସିଥିଲା, ବାକି ଯାହା ବି ଇନଫର୍ମେସନ ଆସିଲା ସବୁ ଲେଟ୍ରେ ଆସିଲା ଆଜି। ସୋ ତାପରେ ମୁଁ ଟିକେ ଟାଇମ୍ ପାଇଲିନି ଭେରିଫାଏ କରିବା ପାଇଁ, ଆଉ ଟାଇମ୍ ମିଳିଲାନି ସବୁଗୁଡ଼ିକ, ଅରିଜିନାଲ କେଉଁଟା କ'ଣ ଫାସିଲିଟି ଅଛି ଭେରିଫାଏ କରିପାରିଲିନି। ସୋ ଟିକେ ଲେଟ୍ ହେଇଗଲା, ବାସ୍ ଭାବିଲି କି ଆଜି ଗୋଟେ ପକେଇଦେବି ଭିଡ଼ିଓ, କାଲି ନେକ୍ସଟ ଭେକେନ୍ସି ଗୁଡ଼ାକ ପକେଇବି। ମୁଁ କମେଣ୍ଟ ସେକ୍ସନ୍ ବି ଚେକ୍ କରିଥିଲି, ଜଣେ ଭାଇ ଲେଖିଥିଲେ ଭଦ୍ରକରେ କିଛି ଭେକେନ୍ସି ଅଛି, ଗାଇଜ୍ ଭଦ୍ରକରେ ଗୋଟେ ଭେକେନ୍ସି ଅଛି ଗୋଟେ ସ୍କୁଲରେ, ମୁଁ ସେଟା କାଲି ପକେଇବି ଭିଡ଼ିଓ। ଓକେ, ସମସ୍ତଙ୍କ କମେଣ୍ଟ ମୁଁ ପଢ଼େ, ସମସ୍ତ ଏମିତି ନାହିଁ କି ପଢ଼େନି, ସମସ୍ତଙ୍କ କମେଣ୍ଟ ମୁଁ ପଢ଼େ, ଯୋଉଟା ଭାଲ୍ୟୁବୁଲ ଥାଏ ସେଠି ରିପ୍ଲେ କରେ, ନହେଲେ ରିପ୍ଲେ କରେନି। ଏମିତି ତ ଇନଷ୍ଟାଗ୍ରାମରେ ସମସ୍ତଙ୍କ ସହିତ ମେସେଜ କରୁଛି, କଥା ହଉଛି ମୁଁ। ବାକି ଯୋଉମାନେ କିଛି ଅଛନ୍ତି ଲେଖନ୍ତି ଫେକ୍, ଏମିତି ସେମିତି ଲେଖନ୍ତି, ଏତେ କଷ୍ଟ କଲା ପରେ ବି ଏମିତି କମେଣ୍ଟସ କରନ୍ତି, କିନ୍ତୁ ମୋ ନଜର ଖାଲି ସେମାନଙ୍କ ଉପରେ ଥାଏ। କେବେ ସେ ମୋତେ ଇନଷ୍ଟାଗ୍ରାମରେ ମେସେଜ କରିବେ କି ଆମକୁ ଜବ୍ ଦରକାର, ସେମାନଙ୍କ ନାଁ ମୁଁ ଭଲସେ ଟିକେ ଦେଖି ରଖିଥାଏ। କେବେ ନା କେବେ ତ ସେ ଜାଣିପାରିବେ କି ହଁ ରିଏଲ ଜିନିଷ ପଡ଼ୁଛି, ସେମାନେ ଇନଷ୍ଟାଗ୍ରାମରେ ମୋତେ ମେସେଜ କରିବେ, କିନ୍ତୁ ଫାର୍ଷ୍ଟ ମୁଁ ସେମାନଙ୍କୁ ଶୁଣେଇବି, ତାପରେ ଯାଇକି ସେମାନଙ୍କୁ ହେଲ୍ପ କରିବି। ଏଇଟା ନେଇକି ହେଲ୍ପ କରିବିନି, ହେଲ୍ପ କରିବି, ମୁଁ ଚ୍ୟାନେଲ ଓପନ କରିଛି ହିଁ ହେଲ୍ପ କରିବା ପାଇଁ, ବଟ୍ ତା ପୂର୍ବରୁ ମୁଁ ଛୋଟ ପ୍ରତିଶ୍ରୁତିଟେ ନେବି, ତାପରେ ଯାଇକି ମୁଁ ତାଙ୍କୁ ହେଲ୍ପ କରିବି। ଏଇ ଯେ ଆମେ ପେଟ୍ରୋଲ ପମ୍ପ ଭେକେନ୍ସି ଉପରେ କଥା ହଉଥିଲେ, ଅଧାରୁ ଛାଡ଼ିଦେଲେ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେମାନଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ହବ 11 ତାରିଖ ଦିନ, ଦିନ 11ଟାରୁ 4ଟା ପର୍ଯ୍ୟନ୍ତ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଚ୍ଛୁକ ପ୍ରାର୍ଥୀମାନେ ଯାଇକି ସେଠି ଇଣ୍ଟରଭ୍ୟୁ ଦେଇପାରିବେ। ତା ପୂର୍ବରୁ ଯଦି ସେମାନେ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି ପେଟ୍ରୋଲ ପମ୍ପ ସହିତ, ମୋତେ ଇନଷ୍ଟାଗ୍ରାମ ଆଇଡି ଦେଖନ୍ତୁ ସ୍କ୍ରିନ୍ ଉପରେ, ଏଠି ଆପଣ ମୋତେ ଇନଷ୍ଟାଗ୍ରାମରେ ମେସେଜ କରନ୍ତୁ, ମୁଁ ଆପଣଙ୍କୁ ସେମାନଙ୍କର କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣ କଲ୍ କରି ସେମାନଙ୍କ ସହିତ କଥା ହେଇପାରିବେ, କେଉଁଦିନ ଇଣ୍ଟରଭ୍ୟୁ ଅଛି, କେମିତି କ'ଣ ପ୍ରୋସେସ, ସବୁ ଡିଟେଲ୍ସ ବି କଥା ହେଇକି ବୁଝିପାରିବେ। ସୋ ଗାଇଜ୍, ପୁଣି ଦେଖା ହେବ ଆମେ ନେକ୍ସଟ ଭିଡ଼ିଓରେ, ବାଏ।